ya istina ko pani ga ji sir apana ko bisa ko sa bisa am chulu so apana kaata alle bida ga ko chanti eta kon sir eta lakh lakh taka kharcha kari drain ko raitla se drain re pipeline korchi eta public ko harat pailo ଆମେ ନା ନା ଆମର ଏଇ ଯେଉଁ ବର୍ତ୍ତମାନ ପାଇଁ ଯେଉଁ PWD ରୋଡ଼ଟା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି ସେଇଟା କେମିତି ଆମେ କମ୍ପ୍ଲିଟ୍ କରିଦେବୁ ଯେତେ ଶୀଘ୍ର ମାସେ କି 15 ଦିନ ଭିତରେ ସେଥିପାଇଁ ଆମେ ପୁଣି ଥରେ ଏକ୍ଜିଟ୍ ଇଞ୍ଜିନିୟର PWD ଏକ୍ଜିଟ୍ ଇଞ୍ଜିନିୟର ଆମର ସାଉଥ କୋ ମ୍ୟୁନିସିପାଲିଟି ଏବଂ ଏଜ୍ PD ଡୁଡ଼ା ହେଉଛି ଇଏ ଡାଇରେକ୍ଟର ଆସିକି ଆମେ ଦେଖୁଛୁ ଖୁବ୍ ଶୀଘ୍ର ଏ କାମଟା ଯେଉଁ ବନ୍ଦ ହୋଇଥିଲା ଏବେ କରୋନା ପାଇଁ ପୁଣି ଏଇ ଦୁଇ ଚାରି ଦିନ ଭିତରେ କାମ ଆରମ୍ଭ ହେବ 15 ଦିନ କି ମାସେ ଭିତରେ ସରିଯିବ ନା ନା ସେମିତି ତାଳମେଳ ତାଳ ନା ନା ତାଳମେଳ ଅଛି ନା ନହେଲେ କାମ କେମିତି ହେଉଛି ନା ନା ସରିନି ମାନେ ତାର ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା ସେ କଣ୍ଟ୍ରାକ୍ଟର ଟିକେ ତାର କରୋନା ଫରୋନା ହୋଇଥିଲା ସେ ଛୁଟି କୁଆଡ଼େ ଯାଇଛି ହେଇପାରୁନି କିନ୍ତୁ ଆମର ଡିପାର୍ଟମେଣ୍ଟ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ କୋଅପରେସନ ଏସବୁ ଅଛି ନା ନା PHD ବାଲା ନାଳ ଭିତରେ ଯେଉଁ ପାଇପ୍ ପାଣି ପକାଇଛନ୍ତି ଇଏ କରୁଛନ୍ତି ମୁଁ ତ ଏବେ ରିସେଣ୍ଟଲି ଆସିଲି ସେଗୁଡ଼ାକ ସେ ଡ୍ରେନ୍ ବର୍ତ୍ତମାନ ପାଇଁ ଡିସ୍ମେଣ୍ଟଲିଂ ହେବ ଆଉ ଥରେ ସେ ପାଇପ୍ ଡ୍ରେନ୍ ଡିସ୍ମେଣ୍ଟଲିଂ ହେଲା ପରେ ଆଉ ଥରେ ପାଇପ୍ ପଡ଼ିବ ଏଇଟା ଏ କାମ ସହିତ ଚାଲିବ ଜଏଣ୍ଟଲି ହେଲା ଆଗେ ବର୍ତ୍ତମାନ ପାଇଁ ସେ ଇଲେକ୍ଟ୍ରି ରିମୁଭାଲ୍ ହେବ ଏନକ୍ରୋଚମେଣ୍ଟ ରିମୁଭାଲ୍ ହେବ ତାପରେ PWD ବାଲା ଦୁଇ ଚାରି ଦିନ ଭିତରେ କାମ ଆରମ୍ଭ କରିବେ ତା ସହିତ PHD ବାଲା ତାଙ୍କର ପାଇପ୍ ମଧ୍ୟ ପକାଇବେ